ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନ ସମସ୍ତଙ୍କୁ ମୋର ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ଧୋଇ ଗାଧେଇ ପଡ଼ିଥିଲି। ଆଉ କୁନି ଝିଅର ଥିଲା କିଛି କପଡ଼ା। ଆପଣମାନଙ୍କର ଯେଉଁମାନଙ୍କର ଛୋଟ ଛୁଆ, ଆପଣମାନେ ଜାଣିପାରୁଥିବେ କି ପିଲା ଛୋଟ ଛୁଆ ଶୁଶୁ କରୁଥିବେ ବହୁତ, ତ ତାଙ୍କ ଶୁଶୁ କପଡ଼ା ଥିଲା କୁନି ଝିଅର, ନେଇକି ଧୋଇକି ଶୁଖେଇ ଦେଇଥିଲି। ଆସିକି କପଡ଼ା ଚେଞ୍ଜ କରିକି ରେଡ଼ି ହେଇକି ଯିବି ପୂଜା କରିବା ଲାଗି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। କପଡ଼ା ପିନ୍ଧି, ନୂଆ କପଡ଼ା ଥିଲା ମୋର ଏଇଟା, ଓଷା କରି ଫାଷ୍ଟ ଦିନ ବୋଲି ନୂଆ କପଡ଼ା ପିନ୍ଧିଥିଲି। ଏଠି ପୂଜା ସାମଗ୍ରୀ ସବୁ ପଳେଇ ଆସିଥିଲା ଘରକୁ। ମୁଁ ଆସିକି ତଳେ ଏଠି ଘର ପୋଛା ଆଉ ଠାକୁରଙ୍କୁ ବି ପୋଛି ପାଛି ଦେଇଥିଲି। ନୂଆ କପଡ଼ା ପିନ୍ଧେଇକି ଚନ୍ଦନ, ସିନ୍ଦୁର ଆଉ ଫୁଲ ଲଗେଇକି ସଜେଇ ଦେଇଥିଲି। ତାପରେ ଏଠି ମାତାରାଣୀର ଚୌକି ଲାଗିବ ବୋଲିକି ମୁଁ ସଜଉଥିଲି। ଏଠି ଆମର ଏଇଠି ଠାକୁର ବସନ୍ତି, ତ ଆମର ଛୋଟ ଜାଗା, ଠାକୁରଙ୍କ ଜାଗାଟା ବହୁତ ଛୋଟ, ସେଥିପାଇଁ ଆମେ ଏଇଠି ଠାକୁର ମାତା ଚୌକି ଲଗାଉ। ଏଇଠି ମୁଁ ଝାଡ଼ି ଝୁଡ଼ି ଦେଇକି କପଡ଼ା ବିଛେଇ ଦେଉଥିଲି ଠାକୁରଙ୍କ ପାଇଁ, ଲାଲ ଲାଲ କପଡ଼ା। ଠାକୁର ଏଠି ବସିବେ। ବାପା ବଜାରରୁ ଗେଣ୍ଡୁ ଫୁଲ ନେଇ ଆସିଥିଲେ କିଣି ମାତା ରାଣୀ ପାଇଁ, ତ ଏଠି ମୁଁ ମାଳ ବି କରିଦେଇଛି ଠାକୁରଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଜର ଆମେ ଏଠି ଯେଉଁ ଗଜା କରନ୍ତି, ଆମେ ଏଇଠି କରୁଛୁ। ପୂଜାର ମୋର ମିଶିକି ପୂଜା ଜ ପକଉଛି ଆଉ ମୁଁ ତା ଦେହରେ ମାଟି ପକଉଛି। ଧୀରେ ଧୀରେ ଆମ ପୂଜା ଆଗକୁ ବଢ଼ି ଚାଲିଛି। କଳସ ବସେଇକି ଆମେ କଳସ ସ୍ଥାପନା ହେଇଗଲା ଆଉ ସେଥିରେ ସିନ୍ଦୁର ମାଳ ଆମେ ଲଗେଇଦେଲୁ। ମାତା ରାଣୀରେ ବି ଲଗେଇଦେଲୁ। ପୂଜାର ମୋର ମିଶିକି ଏଠି ଲିଚୁ ବି ଲଗେଇ ଦେଇଛୁ ଆଉ ଫୁଲ, ଗେଣ୍ଡୁ ଫୁଲ ବି ସଜେଇ ଦେଉଛୁ। ଆଉ ପରେ ଦେଖିବେ ବାପା ଆକୁ, ଲାଷ୍ଟକୁ ମୁଁ ଗୋଟେ ଫଟୋ କି ଭିଡ଼ିଓ ସେୟାର କରିବି, ଦେଖିନେବେ। ବାପା ଆକୁ ବଢ଼ିଆ ମଜାରେ ସଜେଇ ଦେଇଛନ୍ତି। ପଛ ତାର ଗୋଟେ ଡେକୋରେସନ୍ କରିଛନ୍ତି ବାବା, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବା ଲାଗି। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟରେ ଜୟ ମାତା ଦି ନିଶ୍ଚିନ୍ତ ଲେଖନ୍ତୁ। ଦେଖନ୍ତୁ, ଏବେ ଟାଇମ୍ ହଉ 3ଟା। ନମକିନ୍ ଆଉ ଗୋଟେ ଫଳ। ହଉ ହଉ ହଉ। ଏ ଡେକୋରେସନ୍ ଦେଖନ୍ତୁ, ବାପା କରିଛନ୍ତି। ଲାଇଟ୍ ବି ବାପା ଲଗେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ କୁହନ୍ତୁ।